ଆପଣଙ୍କୁ ଏତେ ବୁଝେଇଲା ପରେ ବି ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା ବି କଲେନି। ମୁଁ ଆପଣଙ୍କୁ ଭିଡ଼ିଓ କରିକି ବୁଝେଇଲି, ତାହା ବି ସୁଦ୍ଧା ଆପଣ ଶୁଣିଲେନି। କେବଳ ଆପଣ ମୋତେ ଚିଡ଼ିବା ପାଇଁ କୋସିସ୍ କରୁଛନ୍ତି। ବୁଝିପାରୁନି ମୁଁ ଆପଣଙ୍କର କ'ଣ କ୍ଷତି କରୁଛି, ଆପଣ ମୋତେ କାହିଁକି ଚିଡ଼ଉଛନ୍ତି? ରାତି 12ଟା 1 2ଟାର କାହିଁକି ମେସେଜ୍ କରୁଛନ୍ତି ଫେସବୁକ୍ରେ? ଯଦି ଆପଣଙ୍କ ଆଇଡ଼ି ମୋ ସାଙ୍ଗମାନଙ୍କୁ ଦେଇଦେବି, ତାପରେ କ'ଣ ହେବ ଆପଣ ଚିନ୍ତା କରନ୍ତୁ। ମୋ ସାଙ୍ଗମାନେ ଯେଉଁ ବିଛୁଆତି ଆପଣ ଜାଣିଥିବେ, ଆପଣଙ୍କ ପ୍ୟାଣ୍ଟ ଜାମା ସବୁ ଖୋଲିକି ପେଲାପେଲି କରିବେ, ତାପରେ ଆପଣଙ୍କୁ ଭଲ ଲାଗିବ? ଭଲ ଲାଗିବ? ମୁଁ ସେଇଥିପାଇଁ କହୁଛି, କାହିଁକି ଆପଣ ମୋତେ ଖାଲି ବେକାର, ଆପଣ ମୋତେ ଜାଣିଛନ୍ତି ଚିହ୍ନିଛନ୍ତି, ସେଥିପାଇଁ ଡାଇରେକ୍ଟ କଥା କୁହନ୍ତୁ। ତାହେଲେ କାହିଁକି ଫେସବୁକ୍ରୁ ମେସେଜ୍ କରିବା ଏଇସବୁ କ'ଣ? କିନ୍ତୁ ମୁଁ ଆପଣଙ୍କୁ ଆପଣ କହୁଛି, ଚାହିଁଲେ ବି ତୁ କହିପାରନ୍ତି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମେସେଜ୍ ଛାଡ଼ିବା ଏବେ ବନ୍ଦ କରନ୍ତୁ, ନହେଲେ ପେଲା ଖାଇବେ। ସେ ଯେଉଁ ପେଲା ଆପଣ କେବେ ଖାଇ ନଥିବେ। ଓକେ।